ନମସ୍କାର, ସମୟର ଚକ୍ର ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ସଂସ୍ଥାପକ ଅମୂଲ୍ୟ କୁମାର ପଟ୍ଟନାୟକଙ୍କ ତୃତୀୟ ପୁଣ୍ୟତିଥି ପାଳିତ ହୋଇଯାଇଛି। ବାଲେଶ୍ୱର, 27 ଫେବୃଆରୀ 2026, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ସଂସ୍ଥାପକ ଅମୂଲ୍ୟ କୁମାର ପଟ୍ଟନାୟକଙ୍କ ତୃତୀୟ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷୟିତ୍ରୀ ଲୋପାମୁଦ୍ରା ଦାସଙ୍କ ଆହ୍ୱାନ କ୍ରମେ ଅତିଥି ଭାବେ ସମୟର ଚକ୍ରର ସମ୍ପାଦକ ସମାଜସେବୀ ସର୍ବେଶ୍ୱର ଜେନା, ନିର୍ଦ୍ଦେଶକ ବିଶ୍ୱଜିତ ପଟ୍ଟନାୟକ, ପ୍ରିନ୍ସିପାଲ ପ୍ରସନ୍ନ ତ୍ରିପାଠୀ, ଏଡମିନ୍ ସୀମାରାଣୀ ପାତ୍ର ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ତାଙ୍କ ସ୍ମରଣରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପ୍ରଦାନ କରିଥିଲେ। ସେ କେବଳ ଏହି ପ୍ରତିଷ୍ଠାନର ସ୍ଥାପକ ନୁହେଁ, ଜଣେ ନିଷ୍ଠାବାନ ଶିକ୍ଷକ, ଦୃଷ୍ଟିସମ୍ପନ୍ନ ଶିକ୍ଷାବିତ୍ ଓ ଶିକ୍ଷା କ୍ଷେତ୍ରରେ ସମାଜସେବୀ ଥିଲେ। ଶିକ୍ଷାକୁ ସେ ସମାଜ ପରିବର୍ତ୍ତନର ଶକ୍ତିଶାଳୀ ମାଧ୍ୟମ ଭାବେ ଦେଖୁଥିଲେ ଏବଂ ନିଜ ଜୀବନକୁ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ଉତ୍ସର୍ଗ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରୟାସ, ନୀତିମୂଲ୍ୟ ପ୍ରତି ଅତୁଟ ଆସ୍ଥା ଓ ସମାଜ ଉନ୍ନତି ପ୍ରତି ସମର୍ପଣ ଆଜି ସମସ୍ତଙ୍କ ପାଇଁ ପ୍ରେରଣାର ଆଲୋକସ୍ତମ୍ଭ ଭଳି ରହିଛି। ସେ ସ୍ଥାପନା କରିଥିବା ଏହି ବିଦ୍ୟାଳୟ କେବଳ ଜ୍ଞାନର ମନ୍ଦିର ନୁହେଁ, ମୂଲ୍ୟବୋଧ, ଶୃଙ୍ଖଳା, ଆଧ୍ୟାତ୍ମିକ ଓ ମାନବିକତାର ପ୍ରଶିକ୍ଷଣ କେନ୍ଦ୍ର। ଆଜି ତାଙ୍କର ଅଭାବ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କ ଆଦର୍ଶ ଓ ଛାଡ଼ି ଯାଇଥିବା ଅଧୁରା କାର୍ଯ୍ୟ ସ୍ୱପ୍ନକୁ ସଦା ଆଗକୁ ଗଢ଼ିବାକୁ ପ୍ରେରିତ କରିବ। ଏହି ପବିତ୍ର ଦିନରେ ସମସ୍ତଙ୍କୁ ସେ ଦେଖାଇ ଦେଇଥିବା ପଥରେ ଚାଲିବାର ସଂକଳ୍ପ ନେବା ଓ ବିଦ୍ୟାଳୟର ଗୌରବକୁ ଅଧିକ ଉଚ୍ଚ ସ୍ଥାନକୁ ନେବା ପାଇଁ ଏକତାବଦ୍ଧ ହୋଇ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ବୃକ୍ଷରୋପଣ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଠା ବଣ୍ଟନ ଓ କୃତି ଛାତ୍ରଛାତ୍ରୀଙ୍କୁ ତାଙ୍କ ସ୍ମରଣରେ ବେଷ୍ଟ ଆୱାର୍ଡ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଧନ୍ୟବାଦ।